ନମସ୍କାର, ଆଜି ଆମେ ଜହ୍ନି ଆଳୁ ପକାଇକି ଚିଙ୍ଗୁଡ଼ିର ନୂଆ ରେସିପି ଟ୍ରାଏ କରିବା। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିଦେବା ହଳଦୀ ଏବଂ ଲୁଣ ପକାଇକି, ଆଉ ତାକୁ ଗରମ ସୋରିଷ ତେଲରେ ପକାଇକି ଭାଜି ନେବା। ବର୍ତ୍ତମାନ ଚିଙ୍ଗୁଡ଼ି ଆମର ଭାଜି ହୋଇସାରିଛି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ସେମ୍ କଡ଼େଇରେ ଆମେ ତରକାରୀ ପାଇଁ ସୋରିଷ ତେଲରେ ଜିରା, ଲଙ୍କା ଆଉ ପିଆଜ ପକାଇକି ଭାଜି ନେବା। ପିଆଜ ହେଇସାରିଲା ପରେ ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। କିଛି ସମୟ ପରେ ଆମେ ଅଦା ରସୁଣ ବାଟଣାରେ ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମିଶାଇ ନେବା। ଅଦା ରସୁଣ ମସଲା କଷି ହେଉଥିବା ସମୟରେ ଆମେ ଏଠି ଜହ୍ନି ଆଉ ଆଳୁକୁ ଭାଜି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଗୋଳେଇକି କିଛି ସମୟ ପାଇଁ ତାକୁ ଭାଜି ନେଇଥିବା। ବର୍ତ୍ତମାନ ଜହ୍ନି ଆଉ ଆଳୁ ଭାଜି ହୋଇସାରିଛି। ସେହି ଅଦା ରସୁଣ ମସଲାରେ ବର୍ତ୍ତମାନ ଆମେ କିଛି ମାତ୍ରାରେ ପାଣି ଦେଇ ଗୋଳେଇ ନେବା। ବର୍ତ୍ତମାନ ଆମର ଅଦା ରସୁଣ ମସଲା ଭଲ ଭାବରେ କଷି ହୋଇସାରିଛି। ସେଥିରେ ବର୍ତ୍ତମାନ ଆମେ ଆଳୁ ଆଉ ଜହ୍ନିକୁ ଆଡ଼୍ କରିଦେବା। କିଛି ସମୟ ପରେ ବର୍ତ୍ତମାନ ଆମେ ସେଥିରେ ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ତା ସହିତ ଆମେ କିଛି ମାତ୍ରାରେ ପାଣି ଦେଇକି ତାକୁ ଗୋଳେଇ ନେବା। ଅଦା ରସୁଣ ମସଲାରେ ଆମେ ଚିଙ୍ଗୁଡ଼ି ଆଉ ପରିବାକୁ ଭଲ ଭାବରେ କଷିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବର୍ତ୍ତମାନ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ନେଇକି ଏହାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼ଣୀ ଦେଇକି ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଆପଣମାନେ ଦେଖୁଥିବେ ଆମର ସ୍ୱାଦିଷ୍ଟ ଚିଙ୍ଗୁଡ଼ି ତରକାରୀ ରେଡ଼ି ହୋଇସାରିଛି। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ଲାଗିଲା। ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।